ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଭୈର ବିଷୟ ଦହନ ଓ ଶିକ୍ଷାର ପରବର୍ତ୍ତୀ ପାଠଟିକୁ ପଢ଼ିବା। ତେବେ ଆଜି ଆମେ ପଢ଼ିବା ଦହନ ପାଇଁ କ'ଣ କ'ଣ ଆବଶ୍ୟକ। ଆମେ ପୂର୍ବ କ୍ଲାସ୍ରେ ବା ପୂର୍ବ ପିରିୟଡ଼ରେ ପଢ଼ିଥିଲେ ଦହନ କ'ଣ, ଆସ ତାକୁ ଆଉ ଥରେ ଟିକେ ମନେ ପକାଇ ଦେବା। ଦହନ, ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ଏଠାରେ ଲଣ୍ଠନ ଆଲୋକ ଦେଉଥିଲା ବେଳେ କାଠ ଜଳି ତାପ ଓ ଆଲୋକ ଉଭୟ ଦେଇଥାଏ। ତେବେ ପିଲାମାନେ, ଇଲେକ୍ଟ୍ରିକ୍ ବଲ୍ ତ ଆଲୋକ ଦେଉଛି, ତେବେ ଏହା ଏକ ଦହନ ହେବ କି? ଏବଂ ଇଲେକ୍ଟ୍ରିକ୍ ବଲ୍ ଜଳିଲେ କିଛି ନୂଆ ଜିନିଷ ତିଆରି ହେଉଛି କି? ଏବଂ ଫିଲାମେଣ୍ଟର କିଛି ରାସାୟନିକ ପରିବର୍ତ୍ତନ ହେଉଛି କି? ଇଲେକ୍ଟ୍ରିକ୍ ବଲ୍ ଜଳିବା ଏକ ଦହନ ହେବ ନାହିଁ, କାରଣ ଇଲେକ୍ଟ୍ରିକ୍ ବଲ୍ ଜଳିଲେ କୌଣସି ନୂତନ ଜିନିଷ ତିଆରି ହୁଏ ନାହିଁ, ଏବଂ ଇଲେକ୍ଟ୍ରିକ୍ ବଲ୍ବରେ ଥିବା ଫିଲାମେଣ୍ଟର ମଧ୍ୟ କିଛି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ତେଣୁ ଇଲେକ୍ଟ୍ରିକ୍ ବଲ୍ ଜଳିବା ଏକ ଦହନ ହେବ ନାହିଁ। ପିଲାମାନେ, ଆଉ ମଧ୍ୟ ଜାଣିଛ, ସୂର୍ଯ୍ୟ ଆମକୁ ତାପ ଓ ଆଲୋକ ଦିଏ, ମାତ୍ର ଏହା ମଧ୍ୟ ଦହନ ନୁହେଁ, କାରଣ ଏହା ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ। ଏ ବିଷୟରେ ତୁମେ ଯେତେବେଳେ ବଡ଼ ହେବ, ଉପର କ୍ଲାସ୍ରେ ବା ଉପର ଶ୍ରେଣୀରେ ଭଲ ଭାବେ ତାକୁ ବୁଝିପାରିବ। ମାତ୍ର ଆମେ ଜାଣିଛେ ଯେ ଆମେ ଖାଦ୍ୟ ହଜମ ହେବା ଏକ ଦହନ ପ୍ରକ୍ରିୟା। ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ଅମ୍ଳଜାନ ତାକୁ ଦହନ କରିଥାଏ। ଆମ ପାକସ୍ଥଳୀରେ ଖାଦ୍ୟ ସହ ଅମ୍ଳଜାନ ଦହନ ଘଟି ଖାଦ୍ୟ ହଜମ ହୋଇଥାଏ। ତେବେ ପିଲାମାନେ, ତୁମେ ଜାଣ କି ଦହନ ପାଇଁ କ'ଣ କ'ଣ ଆବଶ୍ୟକ? ଦହନ ପାଇଁ ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଆବଶ୍ୟକ। ତେଣୁ ମନେ ରଖ ପିଲାମାନେ, ଦହନ ପାଇଁ ତିନୋଟି ଅବସ୍ଥା ଆବଶ୍ୟକ। ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା। ତେବେ ଆସ ଜାଣିବା ଦାହ୍ୟ ପଦାର୍ଥ କ'ଣ ବା ଦାହ୍ୟ ପଦାର୍ଥ କାହାକୁ କୁହାଯାଇଥାଏ, ସେଥିପାଇଁ ଏକ ପରୀକ୍ଷା କରିବା। ଏହି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି ଜଳନ୍ତା ମହମବତୀ, କାଗଜ, କାଠି, ଲୁହାକଣ୍ଟା, ପଥର। ଏଗୁଡ଼ିକୁ ନେଇ ଆସ ପରୀକ୍ଷାଟିଏ କରିବା। ଦେଖ ପିଲାମାନେ, ଏଠାରେ ମୁଁ ପୂର୍ବ କହିବା ମୁତାବକ କିଛି କାଗଜକୁ ଭାଙ୍ଗି ଏମିତି ଲମ୍ବା ଲମ୍ବା କରିଦେଇଛି, କିଛି କାଠି ନେଇଛି ଯାହାକି କାଠର କାଠି, ଏବଂ ଗୋଟିଏ ମହମବତୀ ନେଇଛି ଯାହାକି ଜଳୁଛି, ଏବଂ ଏହାପରେ ମୁଁ ଗୋଟିଏ ଲୁହା କଣ୍ଟାର ସ୍କ୍ରୁ ନେଇଛି ଏବଂ ପଥର ମଧ୍ୟ ନେଇଛି। ବର୍ତ୍ତମାନ ପ୍ରଥମେ ମୁଁ କାଠିଟିକେ ନେବି ଏବଂ ଏହାକୁ ମହମବତୀର ଶିଖାରେ ଦେଖେଇଲେ ଦେଖିବ ପିଲାମାନେ ତାହା ଜଳି ଉଠୁଛି, ତେଣୁ କାଠିଟି ଜଳିଗଲା। ଏହାପରେ ମୁଁ କାଗଜଟିଏ ନେବି ଏବଂ ଏହି କାଗଜଟିକୁ ନେଇ ମହମବତୀରେ ଦେଖେଇଲେ ତାହା ମଧ୍ୟ ଜଳି ଉଠିବ, ତେବେ କାଗଜ ମଧ୍ୟ ଜଳିଗଲା। ଦେଖ, କାଗଜଟି ଜଳି ଉଠିଲା। ଏହାପରେ ମୁଁ କ'ଣ କରିବି ନା, ଏଇ ଗୋଟିଏ ଚିମୁଟା ବା ଘରେ ଥିବା ପ୍ଲାସ୍ ସାହାଯ୍ୟରେ ପଥରଟିକୁ ନେବି ଏବଂ ତାହାକୁ ମହମବତୀରେ ଦେଖେଇବି। କିଛି ସମୟ ରଖିଲା ପରେ ଦେଖାଯିବ ତାହା ଉତ୍ତପ୍ତ ହେବ, ମାତ୍ର ତାହା ଜଳିବ ନାହିଁ। ଏହାପରେ ମୁଁ ଲୁହା କଣ୍ଟାଟିକୁ ନେବି, ତାହାକୁ ମଧ୍ୟ ସେଇ ମହମବତୀର ଜଳନ୍ତା ଶିଖାରେ ଦେଖାଇବି, ମାତ୍ର ତାହାର ମଧ୍ୟ ସେହିପରି ଅବସ୍ଥା, ଯାହା ପଥର ରହିଥିଲା ତାହା
ତାତିବ, ମାତ୍ର ତାହା ଜଳିବ ନାହିଁ। ସାବଧାନ ପିଲାମାନେ, ଲୁହାକଣ୍ଟାକୁ ତତେଇଲା ପରେ ଲୁହାକଣ୍ଟାଟିକୁ ହାତରେ କେବେ ଛୁଇଁବ ନାହିଁ। ଏଠାରେ କାଗଜଟି ଜଳି ଉଠିଲା, ତେଣୁ କାଗଜଟିକୁ ଆମେ ଦାହ୍ୟ ପଦାର୍ଥ ବୋଲି କହିପାରିବା। ପିଲାମାନେ, ତୁମକୁ ଏକ ସାରଣୀ ଦେଖାଉଛି, କେଉଁ ବସ୍ତୁ ଜଳିଲା କେଉଁ ବସ୍ତୁ ଜଳିଲା ନାହିଁ ତାହାକୁ ପୂରଣ କରିବା। କାଠ ଜଳିବ, କାଗଜ ଜଳିବ, ଲୁହାକଣ୍ଟା ଜଳିବ ନାହିଁ, କିରୋସିନି ଜଳିବ, ପଥର ଜଳିବ ନାହିଁ, ନଡ଼ା ଜଳିବ, ଡିଆସିଲିକାଠି ଜଳିବ, ଅଙ୍ଗାର ମଧ୍ୟ ଜଳିବ। ତେବେ ଏଇ ଯେଉଁ ସାରଣୀରେ କିଛି ବସ୍ତୁ ଜଳିଲା ଏବଂ କିଛି ପଦାର୍ଥ ଜଳିଲା ନାହିଁ, ତେବେ ଆମେ ସାରଣୀରୁ ଦେଖିଲେ ଯେ କିଛି ଜଳୁଛି ଆଉ କେତେକ ଜଳୁନାହିଁ। ଯେଉଁ ପଦାର୍ଥ ଜଳିପାରେ ତାହାକୁ ଦହନଶୀଳ ପଦାର୍ଥ କୁହାଯାଏ, ଏବଂ ଦହନଶୀଳ ପଦାର୍ଥକୁ ଦାହ୍ୟ ପଦାର୍ଥ ବି କୁହାଯାଏ। ଏଠାରେ କାଠ, କାଗଜ, କିରୋସିନି, ନଡ଼ା, ଡିଆସିଲିକାଠି ଏବଂ ଅଙ୍ଗାର ଦାହ୍ୟ ପଦାର୍ଥ। ମ୍ୟାଗ୍ନେସିୟମ ଦହନରେ ଦାହ୍ୟ ପଦାର୍ଥଟି ହେଉଛି ମ୍ୟାଗ୍ନେସିୟମ। ସେହିପରି ଯେଉଁ ପଦାର୍ଥ ଜଳିପାରେ ନାହିଁ ତାହାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ କୁହାଯାଏ। ଏଠାରେ ଲୁହାକଣ୍ଟା ଓ ପଥର ହେଉଛି ଅଦାହ୍ୟ ପଦାର୍ଥ। ଏମିତି ଆଉ କିଛି ତୁମେ ନାମ କହିବ ଏବଂ ତାହାର ତାଲିକା କରିବ। ଏହି ତାଲିକା ପ୍ରସ୍ତୁତ କରି ତୁମେ ତୁମ ନିଜ ଖାତାରେ ଲେଖିବ, ଏବଂ ଘରେ ମଧ୍ୟ କିଛି ପଦାର୍ଥ ନେଇ ତାହାକୁ ତୁମେ ମଧ୍ୟ ପରୀକ୍ଷା କରିପାରିବ। ତେବେ ଆମେ ଏହି ପାଠରୁ ଆମେ ଦହନଶୀଳ ଓ ଅଦହନଶୀଳ ପଦାର୍ଥ ବିଷୟରେ ଜାଣିଲେ। ତେବେ ଆମେ ଜାଣିଲେ ଯେ ଯେଉଁ ପଦାର୍ଥ ଜଳିପାରେ ତାହାକୁ ଦହନଶୀଳ ବା ଦାହ୍ୟ ପଦାର୍ଥ କୁହାଯାଏ। ଉଦାହରଣ ସ୍ୱରୂପ କାଠ, କୋଇଲା, କାଗଜ ଏବଂ କିରୋସିନି, ଏସବୁ ପଦାର୍ଥକୁ ଜଳିଲେ ତାହା ଜଳିଥାଏ, ତେଣୁ ଏହାକୁ ଦହନଶୀଳ ପଦାର୍ଥ କୁହାଯାଏ। ଏବଂ ଯେଉଁ ପଦାର୍ଥକୁ ଜାଳିଲେ ତାହା ଜଳିପାରେ ନାହିଁ ତାହାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ କୁହାଯାଏ। ଏହି ଅଦାହ୍ୟ ପଦାର୍ଥର ଉଦାହରଣ ଗୁଡ଼ିକ ହେଉଛି ପଥର, ଲୁହାକଣ୍ଟା, କାଚ ଇତ୍ୟାଦି। ଅର୍ଥାତ୍ ଏଗୁଡ଼ିକୁ ଜାଳିଲେ ତାହା ଜଳିନଥାଏ, ସେହିପରି ଭାବେ ରହିଥାଏ। ତେଣୁ ଏହି ପଥର, ଲୁହାକଣ୍ଟା, କାଚ ଏହିଭଳି ପଦାର୍ଥ ଗୁଡ଼ିକୁ ଆମେ ଅଦହନଶୀଳ ବା ଅଦାହ୍ୟ ପଦାର୍ଥ ବୋଲି କହିବା। ତେବେ ଦହନରେ ଆଉ ଏକ କାରକର ଆବଶ୍ୟକତା ରହିଛି, ତାହା ହେଉଛି ଦହନରେ ସହାୟକ ପଦାର୍ଥ। ଦହନରେ ସହାୟକ ପଦାର୍ଥ କ'ଣ ତାହା ପାଇଁ ଏକ ପରୀକ୍ଷା କରିବା। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି କ'ଣ ନା, ଦୁଇ ପଟ ମୁହଁ ଖୋଲା ଥିବା ତିନୋଟି କାଚ ଗ୍ଲାସ୍ ବା ତିନୋଟି ଲଣ୍ଠନ କାଚ ନେଲେ ଚଳିବ, ତିନୋଟି ଜଳନ୍ତା ମହମବତୀ ଏବଂ ଆୟତ ଘନାକାର ଦୁଇଟି କାଠଦଣ୍ଡ। ଏହାକୁ ନେଇ ଆମେ ପରୀକ୍ଷାଟିଏ କରିବା। ତେବେ ଆସ ଏହିଭଳି ଭାବେ କାଠଦଣ୍ଡ ଦୁଇଟିକୁ ରଖିବା, ଏବଂ ଏହା ଉପରେ ଆମେ ତିନୋଟି ମହମବତୀକୁ ଜାଳିବା, ଏବଂ ଦୁଇପଟ ମୁହଁ ଖୋଲା ଥିବା କାଚ ଗ୍ଲାସ୍ ଗୁଡ଼ିକୁ ତାରି ଉପରେ ଘୋଡ଼ାଇ ଦେବା। ପ୍ରଥମ କ୍ଷେତ୍ରରେ ଦୁଇଖଣ୍ଡ କାଠ ଥିବା ବେସ୍ ଥିବା ପରେ ମହମବତୀରୁ ଜାଳିବା, ଦ୍ୱିତୀୟଟିରେ କେବଳ କାଠ ନଥିବ ତାକୁ ଏମିତି ଘୋଡ଼ାଇ ଦେବା, ଏବଂ ତୃତୀୟ ସ୍ତରରେ କାଚ ଗ୍ଲାସ୍ଟିକୁ ଘୋଡ଼ାଇ ତା ଉପରେ ଗୋଟେ କାଚର ପ୍ଲେଟ୍ ଘୋଡ଼ାଇ ଦେବା। ଦେଖିବା ପ୍ରଥମ କ୍ଷେତ୍ରରେ ମହମବତୀଟି ଭଲ ଭାବରେ ଶିକ୍ଷା ପ୍ରଦାନ କରି ଜଳୁଛି, ଦ୍ୱିତୀୟ କ୍ଷେତ୍ରରେ ମହମବତୀଟି ଅସ୍ଥିର ହୋଇ ଜଳୁଛି ଏବଂ କିଛି ସମୟ ପରେ ଲିଭି ଯାଉଛି, ଏବଂ ତୃତୀୟ କ୍ଷେତ୍ରରେ ମଧ୍ୟ ମହମବତୀଟି ଲିଭି ଯାଉଛି। ଏ ଯେଉଁ ତିନୋଟି ଅବସ୍ଥା ଆମେ ଜାଣିଲେ ଏଥିପାଇଁ କ'ଣ ଜାଣିଲେ, ଏଥିରୁ ନା ଦହନ ପାଇଁ ବାୟୁ ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହି ତିନୋଟି ପରୀକ୍ଷାରୁ ଆମେ ଜାଣିଲେ ଦହନ ପାଇଁ ବାୟୁ ବା ଅକ୍ସିଜେନ୍ ବା ଅମ୍ଳଜାନ ବା ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ।
ମାତ୍ର ସବୁ କେତେକ କ୍ଷେତ୍ରରେ ବାୟୁର ବିନା ତାହା ମଧ୍ୟ ପଦାର୍ଥ ଜଳିପାରେ। କେତେକ ଦହନ ଅମ୍ଳଜାନ ଅନୁପସ୍ଥିତ ସମ୍ଭବପର। ଉଦାହରଣ ହେଉଛି କ'ଣ ନା, ଗୋଟିଏ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମ୍ୟାଗ୍ନେସିୟମ୍ ଫିତାଟି ତା ମଧ୍ୟକୁ ପକାଇଦେଲେ ଫିତାଟି ଜଳିଯାଏ। ଏଠାରେ ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍ ମିଳେ। ଏଠାରେ ନାଇଟ୍ରୋଜେନ୍ ଦହନର ସହାୟକ ପଦାର୍ଥର ଭୂମିକା ତୁଲାଏ। ପିଲାମାନେ ଏଠାରେ ଅମ୍ଳଜାନ ଆବଶ୍ୟକ ହୋଇନଥାଏ। ତେବେ ଦହନ ପାଇଁ ଆଉ ଗୋଟିଏ କାରକ ହେଉଛି ପ୍ରଜ୍ୱଳନ ତାପମାତ୍ରା। ଏହି ପ୍ରଜ୍ୱଳନ ତାପମାତ୍ରା କ'ଣ କାହାକୁ କୁହାଯାଏ, ଆସ ଏକ ପରୀକ୍ଷାଟିଏ କରିବା। ଗୋଟିଏ ଡିଆସିଲି କାଠିଟିଏ ନେବା ଏବଂ ଏହି ଡିଆସିଲି କାଠିରୁ ଡିଆସିଲି କାଠିଟିଏ ବାହାର କରିବା ଏବଂ ସେହି କାଠିର ମୁଣ୍ଡରେ ବା କାଠିର ମୁଣ୍ଡରେ ଏଣ୍ଟିମୋନି ଟ୍ରାଇସଲଫେଟ୍ ଓ ପୋଟାସିୟମ୍ କ୍ଲୋରାଇଡ଼ର ସମିଶ୍ରଣରେ ବାରୁଦ ଲଗାଯାଇଛି ଏବଂ ଡିଆସିଲି ଖୋଳ ଉପରେ ପାଉଡର୍ ଗ୍ଲାସ୍ ଏବଂ ରେଡ଼୍ ଫସ୍ଫରସର ଗୋଟେ ଲେପ ଦିଆଯାଇଛି। ପ୍ରଥମେ ଡିଆସିଲି କାଠିଟିକୁ ଡିଆସିଲିରେ ଘଷିଲେ ତାହା ଜଳି ଉଠେ। ପ୍ରଥମେ ମୁଁ ଡିଆସିଲି କାଠିଟିକୁ ଡିଆସିଲିରେ ସ୍ପର୍ଶ କରିବି। ସ୍ପର୍ଶ କରିବା ଦ୍ୱାରା କୌଣସି ପ୍ରକାର ଘର୍ଷଣ ହୁଏ ନାହିଁ, ଫଳରେ ତାପ ସୃଷ୍ଟି ହୁଏ ନାହିଁ, ତେଣୁ ତାହା ଜଳିଲା ନାହିଁ। ଦ୍ୱିତୀୟ କ୍ଷେତ୍ରରେ ମୁଁ ଡିଆସିଲିଟିକୁ ଆସ୍ତେ ଆସ୍ତେ କରି ସେହି ପ୍ରଲେପ ଥିବା ଡିଆସିଲି କାଠି ଉପରେ ଘଷିବି। ସେଥିରେ ମଧ୍ୟ ତାପ ସୃଷ୍ଟି ହେଲା, କିନ୍ତୁ କାଠିଟିକୁ ନିଆଁ ଧରାଇବାରେ ସହାୟକ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ କାଠିଟିକୁ ସେହି ଡିଆସିଲି ଉପରେ ଜୋରରେ ଘଷିଦେବି ଏବଂ ଏଠାରେ ଘର୍ଷଣର ମାତ୍ରା ଅଧିକ ହେବାରୁ ଅଧିକ ତାପ ଶକ୍ତି ଉତ୍ପନ୍ନ ହେଲା, ଯାହାକି କାଠିଟିକୁ ଜଳିବାରେ ସହାୟକ ହେଲା। ତେଣୁ ତାପ ପ୍ରୟୋଗ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିବାରୁ କାଠିଟି ଜଳିଲା। ଏହାକୁ ଆମେ ପ୍ରଚଳନ ତାପମାତ୍ରା କହିବା। ତେବେ ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ତାହା ହିଁ ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଚଳନ ତାପମାତ୍ରା କୁହାଯାଏ। ଏହି ତାପମାତ୍ରାକୁ ବୁଝିବା ପାଇଁ ଆମେ ଆଉ ଗୋଟିଏ ପରୀକ୍ଷାଟିଏ ଆସ କରିବା। ଏହି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ହେଉଛି କାଗଜ, ଜଳ ଏବଂ ଜଳନ୍ତା ମହମବତୀ। ଏହି ଉପକରଣ ଗୁଡ଼ିକୁ ନେଇ ଆସ ପରୀକ୍ଷାଟି ଆରମ୍ଭ କରିବା। ଆମେ କାଗଜ ଦୁଇଟିକୁ ଫୋଲ୍ଡ କରି ଏହିପରି କପ୍ ଆକୃତିର ଦୁଇଟି କପ୍ କରିବା ଏବଂ ଗୋଟିଏ କାଗଜ କପ୍ରେ କିଛି ଜଳ ନେବା ଏବଂ ଦୁଇଟି ଯାକ କାଗଜ କପ୍ର ତଳେ ଆମେ ମହମବତୀ ଜାଳିବା। ଦେଖିବା ଅଳ୍ପ ସମୟ ମଧ୍ୟରେ ଯେଉଁ କପ୍ରେ ପାଣି ବା ଜଳ ଦିଆଯାଇନଥିବ ତାହା ଜଳିଯିବ, ମାତ୍ର ଯେଉଁ କାଗଜ କପ୍ରେ ପାଣି ଦିଆଯାଇଥିବ ସେହି କାଗଜଟି ଜଳିବ ନାହିଁ ବା କାଗଜରେ ନିଆଁ ଧରିବ ନାହିଁ ଏବଂ ଜଳ ଧୀରେ ଧୀରେ ଉତ୍ତପ୍ତ ହେବାକୁ ଆରମ୍ଭ କରିବ। କାରଣ ଏଠାରେ କାଗଜ କପ୍ ଭିତରେ ଥିବା ଜଳ କାଗଜ ପାଉଥିବା ଉତ୍ତାପକୁ ପରିବାହିତ ହେଲା, ଏଣୁ ଜଳର ଉପସ୍ଥିତିରେ ତା'ର ପ୍ରଜ୍ୱଳନ ତାପମାତ୍ରାରେ ବା କାଗଜ ତା'ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ, ତେଣୁ ଏଠାରେ ଦ୍ୱିତୀୟ କପ୍ଟି ଜଳିଲା ନାହିଁ। ଏଥିରୁ ଆମେ ଜାଣିଲେ କାଗଜ କପ୍ରୁ କିଛି ତାପ ଜଳକୁ ପରିବାହିତ ହେଲା, ଏଣୁ ଜଳର ଉପସ୍ଥିତିରେ କାଗଜ ତା'ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ। ମାତ୍ର ଦ୍ୱିତୀୟ କପ୍ରେ ସମସ୍ତ ଉତ୍ତାପ କାଗଜ ଗ୍ରହଣ କରିଥିବାରୁ ତାହା ଶୀଘ୍ର ଜଳିଗଲା। ତେବେ ଏହିସବୁ ପରୀକ୍ଷାରୁ ଆମେ ଜାଣିଲେ ଯେ ଦହନ ପାଇଁ ତିନୋଟି କାରକ ଆବଶ୍ୟକ। ସେଗୁଡ଼ିକ ହେଉଛି ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ ଏବଂ ପ୍ରଜ୍ୱଳନ ତାପମାତ୍ରା। ପିଲାମାନେ ଆଜି ପାଇଁ ଏତିକି। ଧନ୍ୟବାଦ।